এ বেরাবো হ্যাঁ ভুলে যেতে এই যে শার্টটা এই শার্টটা 2200 ଟଙ୍କା ପଡିଲା 2200 ଏଠି ଶ୍ୱଶୁର ଦେଇଛନ୍ତି ବୋହୁ ନୁଆ ଶ୍ୱଶୁର ମୋ ଏକମାତ୍ର ଭାଇ ନା ମତେ ଦେଲେ ମତେ କହିଲେ ଖରାଦିନ ଆସିଲାଣି ଦେହ ଗରମ ଲାଗିବ ଧଳା ଟିକେ ପିନ୍ଧିଲେ କଣ ହବ ନା ଟିକେ ଶାନ୍ତିର ପ୍ରତୀକ ଶାନ୍ତି ଟିକେ ଲାଗିବ ଏଇଠି ଶ୍ୱଶୁର ଘର ଦେଲେ 2200 ଟଙ୍କା ପଡିଲା ଏଇଠି 2200 ତମେ ଯାଅ ତମେ କଥା ହୁଅ କଥା ନାଇଁ ନାଇଁ ଏ ବେରା କୁହ ନାଇଁ ନାଇଁ କୁହ ବେରାବো ତୁ ମାଇକିନା ଚାଲ ତ ମାଇକିନା